मूर्खଙ୍କ ସହ ଭେଟ। ଥରେ ସ୍ୱାମୀ ବିବେକାନନ୍ଦ ଜୟପୁରରୁ ଆଜମେର ଯାତ୍ରା କରୁଥିଲେ। ସେହି ରେଳ ବଗିରେ ଅନେକ ଇଂରେଜ ଯାତ୍ରୀ ମଧ୍ୟ ବସିଥିଲେ। ସ୍ୱାମୀଜୀଙ୍କୁ ପାଖରେ ବସିଥିବା ଦେଖି ସେମାନେ ପରସ୍ପର ଇଂରାଜୀ ଭାଷାରେ ଭାରତୀୟ ଓ ସନ୍ନ୍ୟାସୀଙ୍କୁ ତିରସ୍କାର କରିବା ଆରମ୍ଭ କରିଦେଲେ। ଜଣେ କହିଲା, ଦେଖ ଭିକାରୀ ଆସି ବସିଗଲା। ଆଉ ଜଣେ କହିଲେ, ଅସଭ୍ୟ ଲୋକ, ମାଗଣାରେ ଯାତ୍ରା କରିବା ଏମାନଙ୍କ ଅଭ୍ୟାସ। ଅନ୍ୟ ଇଂରେଜମାନେ ମଧ୍ୟ ଭାରତୀୟଙ୍କ ବିରୁଦ୍ଧରେ ପରିହାସପୂର୍ବକ କଥା କଲେ। ସ୍ୱାମୀଜୀ କିନ୍ତୁ ହସୁଥିଲେ। ଟ୍ରେନ୍ ଏକ ଛୋଟ ଷ୍ଟେସନରେ ଅଟକିଲା। ଷ୍ଟେସନ ମାଷ୍ଟରକୁ ସେହି ବଗି ଆଡ଼କୁ ଆସୁଥିବା ଦେଖି ସ୍ୱାମୀଜୀ ତାଙ୍କୁ ଏକ ଗ୍ଲାସ୍ ପାଣିର ବ୍ୟବସ୍ଥା କରିବାକୁ ଅନୁରୋଧ କଲେ। ସ୍ୱାମୀଜୀଙ୍କ ଆତ୍ମବିଶ୍ୱାସ ଭରା ବାଣୀ ଏବଂ ତେଜସ୍ୱୀ ମୁଖମଣ୍ଡଳ ଦେଖି ଷ୍ଟେସନ ମାଷ୍ଟର ପ୍ରଭାବିତ ହେଲେ ଏବଂ ଜଳ ବ୍ୟବସ୍ଥା କରିଦେଲେ। ସେ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଇଂରାଜୀରେ ବାର୍ତ୍ତାଳାପ ଚାଲିଥିଲା। ଏହା ଦେଖି ଇଂରେଜ ଯାତ୍ରୀମାନେ ଲଜ୍ଜିତ ହେଲେ। ସେମାନଙ୍କ ଥଟ୍ଟା ପରି ସ୍ୱାମୀଜୀ ଚୁପ୍ ରହିବା ଇଂରେଜଙ୍କ ମୁଣ୍ଡବିନ୍ଧାର କାରଣ ହେଲା। ସେମାନେ ଲଜ୍ଜିତ ଅନୁଭବ କଲେ। ସେମାନଙ୍କ ମଧ୍ୟରୁ ଜଣେ ସ୍ୱାମୀଜୀଙ୍କୁ ପଚାରିଲେ, ଆମେ ଆପଣଙ୍କୁ ସମାଲୋଚନା କରିଥିଲୁ, ତଥାପି ଆପଣ କ୍ରୋଧିତ ହେଲେ ନାହିଁ? ସ୍ୱାମୀଜୀ କହିଲେ, ମୂର୍ଖଙ୍କ ସହ ଭେଟ ଏହା ମୋର ପ୍ରଥମ ଥର ନୁହେଁ। ଇଂରେଜଙ୍କ ଅହଙ୍କାର ଚୂନା ହୋଇଯାଇଥିଲା। ଲଜ୍ଜିତ ହୋଇ ସେମାନେ ସ୍ୱାମୀଜୀଙ୍କୁ କ୍ଷମା ପ୍ରାର୍ଥନା କଲେ।